ଆଜି ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। ବୃକ୍ଷ ହେଉଛି ଜୀବନ। ଆଜିକାଲି ଯେମିତି ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହେଇଛି, ସମସ୍ତେ ଯଦି ଆମେ ଏଥିପ୍ରତି ଧ୍ୟାନ ନ ଦେବା, ତାହେଲେ ଚଳିବା ବଡ଼ କଷ୍ଟକର ହେଇଯିବ। ଛାତ୍ରୀମାନେ ଜାଣିଥିବେ ଯେ ଆମ ଡମ୍ବସରା ସ୍କୁଲକୁ ଗୁହାପୂର୍ଣ୍ଣ ମ୍ୟାଡ଼ାମ୍ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସବୁ ପ୍ରକାର ଫଙ୍କସନ୍ ଆମର ସ୍କୁଲରେ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଦିନକୁ ଦିନ ଆମର ପରିବେଶ କଳୁଷିତ ହୋଇଯାଉଛି। ଏ ଦିଗରେ ଆମେ ସମସ୍ତେ ଯଦି ସଚେତନ ନ ହେବା, ସମସ୍ତେ ଯଦି ମିଳିମିଶି ପରିବେଶର ସୁରକ୍ଷା ଦିଗରେ ଯଦି ପଦକ୍ଷେପ ଗ୍ରହଣ ନ କରିବା, ତାହେଲେ ଆଗକୁ ବହୁତ ବିପଦ ରହିଛି। ତେଣୁକରି ସମସ୍ତେ ଏଥିପ୍ରତି ସଚେତନ ହେବା ଯେ ଆଗକୁ ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ଏବଂ ଗୋଟେ ସୁସ୍ଥ ସୁନ୍ଦର ପରିବେଶ କ୍ରିଏଟ୍ କରିବା ପାଇଁ ଜଙ୍ଗଲର ଆବଶ୍ୟକତା ରହିଛି। ତେଣୁକରି ଆମେ ସମସ୍ତେ ବୃକ୍ଷରୋପଣ ଦିଗରେ ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ଏ ଦିଗରେ ପ୍ରେରଣା ଦେବା ଏବଂ ସମସ୍ତେ ନିଜ ଜୀବନରେ ଗୋଟେ ବ୍ରତୀ କରିନେବା ଯେ ବର୍ଷକୁ ଆଟଲିଷ୍ଟ 2ଟା ଗଛ ଲଗାଇବା। ତେଣୁକରି ମୋ ଛାତ୍ରଛାତ୍ରୀମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏବଂ ପିଲାମାନେ ସମସ୍ତେ ମନେ ରଖିଥିବେ, ସବୁବେଳେ ଶୃଙ୍ଖଳା ବଜାୟ ରଖିବେ ଏବଂ ନିଜ ସ୍କୁଲର ନାଁ ଯେମିତି ଗୋଟେ ଭଲ ସ୍କୁଲ ହିସାବରେ ପରିଣତ ହେବା ପାଇଁ ଜିଲ୍ଲାରେ ସମସ୍ତେ ଚେଷ୍ଟା କରିବେ, ଭଲ ପାଠ ପଢ଼ିବେ ଏବଂ ନିଜକୁ ସୁରକ୍ଷିତ ରଖିବେ। ଏବଂ ଦେଖୁଛନ୍ତି କୋରୋନା କେମିତି ଆଉ ଥରେ ମାଡ଼ି ବସୁଛି, ସେ ଦିଗରେ ମଧ୍ୟ ଆମର ସମସ୍ତେ ସଚେତନତା ହେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୃଷ୍ଟି ଦେବା। ମୋତେ ଆଜିର କାର୍ଯ୍ୟକ୍ରମ ଡାକିଥିବା ପାଇଁ ଅର୍ଗାନାଇଜର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।